ଅଞ୍ଚଳରେ ବଢ଼ୁଛି ଦିନକୁ ଦିନ ଚୋରା ଦେଶୀ ମଦ କାରବାର ଆଉ ଅବକାରୀ ବିଭାଗର ନିଷ୍କ୍ରିୟତା ଯୋଗୁଁ ଏହି ଚୋରା ଦେଶୀ ମଦ ବେପାରୀଙ୍କୁ ଖୋରାକ ଯୋଗାଉଛି, ଯାହାକୁ ନେଇ ଏଭଳି ଘଟଣା ବାରମ୍ବାର ସୋର ଅଞ୍ଚଳରେ ଦେଖିବାକୁ ମିଳୁଛି। ଆଜି ଜଣେ ଦେଶୀ ଚୋରା ମଦ ବେପାରୀଙ୍କୁ ଗ୍ରାମର ମହିଳାମାନେ ଖୁଣ୍ଟରେ ବାନ୍ଧି ନିଧୁ ମାଡ଼ ମାରୁଥିବା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟି ଅଧୀନ ଖିରକୁଣି ଗ୍ରାମରେ। ଉକ୍ତ ଗ୍ରାମର ଜଣେ ଚୋରା ଦେଶୀ ମଦ ବେପାରୀ ଦୀର୍ଘଦିନ ଧରି ମଦ ବେପାର କରୁଥିବା ବେଳେ ଆଜି ଗ୍ରାମର ମହିଳାମାନେ ମିଶି ମଦ ବେପାରୀକୁ ଧରି ଏକ ଇଲେକ୍ଟ୍ରିକ୍ ଖୁଣ୍ଟିରେ ବାନ୍ଧି ଦେଇ ନିର୍ଧୁମ ଛେଚିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେବେ ଗତ କିଛି ଦିନ ତଳେ ଗ୍ରାମର ମହିଳାମାନେ ମିଶି ଶହ ଶହ ଲିଟର ଦେଶୀ ମଦ ପୋଡ଼ି ନଷ୍ଟ କରିଦେଲା ବେଳେ ଆଜି ପୁଣି ସମାନ ଚିତ୍ର ସାମ୍ନାକୁ ଆସିଛି। ସୋର ପୁଲିସ ତଥା ଅବକାରୀ ବିଭାଗର ମଦ ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ମଦ ମାଫିଆମାନେ ନିର୍ଭୟରେ ମଦ ବେପାର ଚଳାଇଛନ୍ତି।